ଆଜ୍ଞା, ଗାଁରେ କେତେ ବର୍ଷ ହେଲା ଏମିତି ଏମିତି ସ୍ଥିତି କେତେ ବର୍ଷ ହେଲା? ହଁ, ଆମର କିଛି ସୁବିଧା ନାହିଁ, କିଛି ନାହିଁ। ହଁ, ସେ ବି ଗାଡ଼ି ଘୋଡ଼ା ଭରପୁର ଆସିବା କେହି ନାହିଁ, ଗାଡ଼ି ଆସିପାରୁନି। ଆସୁଛି, ଠିକ୍ ଜାଗାରେ ଆସିବ। ଆଉ ଆମ ପାଣି ଅସୁବିଧା, ଆଉ ଖାଇବାକୁ ଅସୁବିଧା। ଖାଇବାକୁ କ'ଣ ଅସୁବିଧା ହେଉଛି? ଖାଇବାକୁ ତ ଅସୁବିଧା, ପାଣି ଅସୁବିଧା ଅଛି। ଆଉ ଲାଇଟ୍ ଅଛି? ଲାଇଟ୍ କରେଣ୍ଟ ଲାଇଟ୍ କରେଣ୍ଟ ଏବେ ସେଇଟା ପାଇଁ ତ ଅସୁବିଧା ହେଉଛି ଆମର। ଲାଇନ୍ ନାହିଁ, ପାଣି ନାହିଁ। କ'ଣ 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 ନାହିଁ? ଲାଇନ୍ ନାହିଁ, କରେଣ୍ଟ ନାହିଁ, ପାଣି ବି ନାହିଁ। ଜଙ୍ଗଲ ଅଛି ଏଠି, ହେଲା, ଏତେ ବଡ ଜଙ୍ଗଲ ଅଛି, ବାଘ ଭାଲୁ ହାତୀ ଭୟ ଥିବ? ହାତୀ ଆସେ ଗାଁକୁ? ହାତୀ ଗୋର ବନାଉଛୁ ଆମେ। ହାତୀ ଆସିକି ଦିଟା ଘର ନଷ୍ଟ କଲା? ଦୁଇଟା ନାହିଁ, ଦୁଇ ତିନି ଆଠଟା ଘର, ଆଠଟା ଘର। ଆଚ୍ଛା, ଯେତେବେଳେ ହାତୀ ଆସେ, ହାତୀ ତ ଖାସ କରି ସନ୍ଧ୍ୟା ସମୟରେ ଆସେ, ଏମିତି ରାତି ସନ୍ଧ୍ୟା ସମୟରେ ମାଡ଼ି ଆସେ ହାତୀ, କେମିତି କ'ଣ ଜୀବନ କେମିତି ବଞ୍ଚଉଛ ସେଇ ସମୟରେ? ଗଛ ଉପରେ ଗଛ ଉପରେ ଯୋଉ ମଞ୍ଚା କରିଛ ସେଠି ଯୋଉ ସବୁ, ହଁ, ତା ଉପରେ ଶୋଉଛ? ଡର ଡର ରହୁନି? ପିଲା ଛୁଆ ଛୋଟ ଛୋଟ ପିଲା ପିଲାଙ୍କୁ ବି ଉପରକୁ ଉଠଉଛ? ଭୋଟ ଦିଅ ବାବା, ଭୋଟ ଦିଅ, ଭୋଟ ଭୋଟ ଦିଅ। ଜାଣିପାରୁନ କାହାକୁ ଭୋଟ ଦଉଛ? ସରପଞ୍ଚ ଆସନ୍ତି ଗାଁକୁ, ସରପଞ୍ଚ ସରପଞ୍ଚ କିଏ ତମର? ସମାନ ବାବୁ। ସମାନ ବାବୁ ଗାଁକୁ ଆସନ୍ତି? ବାବୁ ନାଇଁ ଆସନ୍ତି। ତମେ ପଚାରୁନ ଗାଁକୁ, ତ ତମେ ଆସୁନ, ଆମ କଥା ବୁଝୁନ, ଆମେ କାହିଁକି ତମକୁ ଭୋଟ ଦବୁ, ତମ କଥା କାହିଁକି ଶୁଣିବୁ, ତାକୁ ପଚାରିଛ କେବେ? ଗାଁକୁ ନାଇଁ ଆସନ୍ତି। ଗାଁର ସୁବିଧା କରିଛନ୍ତି କେବେ କିଛି? ନା, କିଛି ସୁବିଧା ନାହିଁ। ଭତ୍ତା ଭତ୍ତା ପାଅ? ଭତ୍ତା ଭତ୍ତା ତ ଆମେ ପାଇବା କାହିଁ ନାହିଁ। ତମେ ଭତ୍ତା ପାଉନ? ନା ନା, ପାଇ ଭତ୍ତା ନାଇଁ ପାଇ। ତମକୁ 60 ବର୍ଷ ହେଇନି କି ହେଲାଣି? ହେଲାଣି, ମୁଁ ସବୁ ପାଚି ଗଲାଣି, ଆଉ କ'ଣ କରିବା? ଭତ୍ତା ପାଉନ? ନା, ତମେ ପାଇ। ଏଇଟା ସେ ସରକାରୀ ଅଫିସର ଆଉ ବାବୁ ଶୁଣୁଥିବେ, ଯେଉଁମାନେ କୁହନ୍ତି କି ଭତ୍ତା ଟଙ୍କା ଦିଆଯାଉଛି, ଭତ୍ତା ପଇସା ଆସୁଛି, ଦୁଇ ଦୁଇଟି ଯୋଜନା ଲାଗୁ ହେଇପାରିବନି, ଗୋଟିଏ ଗୋଟିଏ ଯୋଜନା ଲାଗୁ ହେଇପାରିବନି, ଯେଉଁ ଭାଷଣ ଦେଉଥାନ୍ତି ଷ୍ଟେଜ୍ ଉପରେ, ସେମାନେ ଦେଖନ୍ତୁ, ମଉସାଙ୍କୁ ଦେଖନ୍ତୁ, ମଉସାଙ୍କର ବୟସର ଅନୁମାନ ଲଗାନ୍ତୁ, ଆଧାର କାର୍ଡ଼ ପର୍ଯ୍ୟନ୍ତ ଯିବା ତ ପରର କଥା, ବୟସର ଅନୁମାନ ଲଗେଇକି ଦେଖନ୍ତୁ କି ମଉସା ଭତ୍ତା ଟଙ୍କା ପାଇବାର ଯୋଗ୍ୟ ନା ନାହିଁ। କିଛି ଲୋକଙ୍କ ଅଛି, ଆମେ ଆଧାର କାର୍ଡ଼ ନ ଦେଖିଲା ପର୍ଯ୍ୟନ୍ତ, ତାଙ୍କର ବୟସ ସୀମାକୁ ନ ମାପିଲା ପର୍ଯ୍ୟନ୍ତ ଆମେ ଜାଣିପାରୁନା କି ତାଙ୍କୁ 60 ବର୍ଷ ହେଇଛି ନା ହେଇନି। କିନ୍ତୁ ମଉସାଙ୍କୁ ତ ଏମିତି ଦେଖିଲେ ଜଣାପଡ଼ିଯାଉଛି କି ତାଙ୍କୁ 60 ବର୍ଷରୁ ଅଧିକ ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଭତ୍ତା ଟଙ୍କା ପାଇନାହାନ୍ତି। ହାତୀ ଆସେ ଗାଁ ଭିତରକୁ, ଆଉ ମଞ୍ଚା ଉପରକୁ ଛୁଆମାନଙ୍କୁ ବି ଟେକି ଦିଆଯାଏ ଏଠି। ଏଠି ସବୁକିଛି ଜିନିଷ ଭଗବାନର ଭରସାରେ ଚାଲିଛି, ଆଉ ଏଠି ସରକାରୀ ଯୋଜନା ଏକଦମ ଠପ୍ ହେଇକି ପଡ଼ିଛି।